ମରାମତି ହୋଇପାରିନି ଦୁର୍ବଳ ନଦୀବନ୍ଧ, ଯାହାକୁ ନେଇ ଚିନ୍ତାରେ ନଦୀକୂଳିଆ ଲୋକେ। ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତ ବାଣପୁର ଅଞ୍ଚଳର ନଦୀବନ୍ଧର ଦୃଶ୍ୟ। ଗତ ବର୍ଷଠାରୁ ନଦୀବନ୍ଧ ସ୍ଥାନେ ସ୍ଥାନେ ଦୁର୍ବଳ ଅବସ୍ଥାରେ ରହିଛି। କେତେକ ସ୍ଥାନରେ ନଦୀବନ୍ଧ ଧୋଇ ମଧ୍ୟ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମରାମତି ହୋଇପାରିନି। ବନ୍ୟା ଆସିଲେ ନଦୀବନ୍ଧରେ ବିରାଟ ଘାଇ ହେବାର ଆଶଙ୍କା ଦେଖାଦେଇଛି। ଆଜ୍ଞା ଦେଖୁଛନ୍ତି ତ, ଏଇ ବାଲି ମାଟିକି ପକେଇକି ଏଇ ବନ୍ଧ କରିଛନ୍ତି, ଦେଖିଲା ବେଳକୁ ପାଣି ଆସିଲା ବେଳକୁ ଏହି ଦେହ ବନ୍ଧ ଭାଙ୍ଗିକି ଯାଇକି ଘର ଦ୍ୱାର ପଶୁଛି ପାଣି। ଆମେ ଦୌଡ଼ା ଦୌଡ଼ି ହେଇକି ଆସିକି ବନ୍ଧରେ ଠିଆ ହେଲା ବେଳକୁ ଯେଉଁ ବନ୍ଧ ତ ଦେଖିବ ନାହିଁ ତ, ଆଉ ସେ ବନ୍ଧରେ ତ ଆମେ ଅସୁରକ୍ଷିତ ଏଇଠି ରହିଛୁ। ତାଙ୍କର ତ ଏଇ ବାଲି ପକେଇ ଦେଇ ଖାଲି ଛିଞ୍ଚି ଛିଞ୍ଚିକା ଚାଲି ଯାଇଛନ୍ତି। ବନ୍ଧ କାମ କ'ଣ କରିଛନ୍ତି, ପଥର ପ୍ୟାକିଂ କ'ଣ କରିଛନ୍ତି, ହେଇ କୁକୁର ତାଡ଼ିକି ତ ସେ ପାଣି ବୋହିଗଲାଣି, ହେଇ ତ ଇଏ ତାର ବର୍ଷା ହେଇକି ସବୁ ଧୋଇଗଲାଣି। ନାଇଁ ତ ଏ ବନ୍ଧରେ ଦେଖିଲା ବେଳକୁ ଆମେ ତ ସୁଧା ଚଳିପାରୁନୁ, ତ ଏ ବନ୍ଧରେ ଟିକେ ଶୀଘ୍ର ଚାଲିପାରୁନୁ କି ଗାଡ଼ି ଘୋଡ଼ା ଗୋଟେ ଆସିପାରୁନାହିଁ। ଏଥିପାଇଁ ଦାୟୀ ହେଉଛନ୍ତି ଆମର ଇରିଗେସନ୍ ବାଲା, ଯେଉଁ ଅଫିସ୍ ଷ୍ଟାଫ୍ ବାଲା, ବଡ଼ ବଡ଼ ନେତା, ଆମର ଆମ ଏଠି ନେତା ସମସ୍ତେ ଏମାନେ ଦାୟୀ ହେଉଛନ୍ତି। କାହିଁକିନା ସେମାନଙ୍କୁ ଆମେ ବହୁତ ଥର ଅଭିଯୋଗ କରୁଛୁ ଯେ ଆମର ଏ ବନ୍ଧ ହେଉଛି ନଈକୂଳେ, ଏଠି ଚାଷ ଜମି ବହୁତ ଜମି ଅଛି, ଟିକିଏ ପାଣି ହେଲା ବେଳକୁ ଏ ବନ୍ଧ ଭାଙ୍ଗି ଯାଉଛି। ବନ୍ଧ ତ ମାଟି ପଡ଼ୁନି, ଖାଲି ବାଲିରେ ତିଆରି ହେଉଛି, ତାଇ ବି ସେ ବାଲିରେ କଲେ ବି ତାଇ ବି ଭଲ ରକମ ସେମାନେ ତିଆରି କରୁନାହାନ୍ତି। କେବଳ ବାଣପୁର ଅଞ୍ଚଳ ନୁହେଁ, ସମଗ୍ର ବିଞ୍ଝାରପୁର ଅଞ୍ଚଳରେ ଏପରି ଅବସ୍ଥା। ମରାମତି ଅଭାବରୁ ନଦୀବନ୍ଧ ଗୁଡ଼ିକ ଦୁର୍ବଳ ଅବସ୍ଥାରେ ରହିଛି। ଜଳସମ୍ପଦ ବିଭାଗ ସବୁ ଜାଣି ନ ଜାଣିବା ପରି ଅଭିନୟ କରୁଛି। ଗତବର୍ଷ ପରି ଚନ୍ଦ୍ରମୁ ପଞ୍ଚାୟତର ମଲିପୁରଠାରେ ଘାଇ ସୃଷ୍ଟି ହୋଇଥିଲା, କିନ୍ତୁ ବାଲିରେ ଘାଇ ମରାମତି ହୋଇଥିବାରୁ ଏହାର ସ୍ଥାୟିତ୍ୱ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ମୁତାବକ ବର୍ଷା ଦିନ ଆସିବା ପୂର୍ବରୁ ନଦୀବନ୍ଧଗୁଡ଼ିକୁ ମରାମତି କରିବାର କଥା, କିନ୍ତୁ ଏହି ନିର୍ଦ୍ଦେଶନାମାକୁ ଅଣଦେଖା କରୁଛି ଜଳସମ୍ପଦ ବିଭାଗ। ଯାଜପୁର ଜିଲ୍ଲାପାଳ କହିଛନ୍ତି ଦୁର୍ବଳ ନଦୀବନ୍ଧ ମରାମତି କାମ ଜାରି ରହିଛି ଏବଂ ଏହା ଏକ ନିୟମିତ ପ୍ରକ୍ରିୟା। ଆମ ଏକବାର ଖରାପ କଣ୍ଟ୍ରାକ୍ଟର ତାରେ କାମ କଲା, ଅଫିସ ଆଲି କେହି ଗୋଟେ ଦେଖା ନା, ସିଏ କଣ୍ଟ୍ରାକ୍ଟର ଯାହାକୁ ପେଟି ଦେଲା ସିଏ ତାର ମଦ ପିଇକି ଏଠି ପାଞ୍ଚ ସାତଟା ଲୋକ ରଖିକିନି ଜୁଲିଜମାଲା କରି କାମ କଲା, ଶୁଦ୍ଧ ନଈ ବାଲିକି ଆଣିକି ବନ୍ଧ ଉପରେ ପକେଇଲା, ଲୋକ ଡରିକି କେହି କିଛି ତାକୁ କହିଲେ ନାହିଁ। ଏବେ ଦାୟୀ କାହାକୁ, ତ ଡିପାର୍ଟମେଣ୍ଟ ଅଫିସର ଲୋକ କେହି ଆସିଲେ ନା, ଦାୟୀ ଦେବୁ କାହାକୁ, ଲୋକ ଯେଉଁ ଲୋକ ଆମେ ଯାହା ଅସୁବିଧାରେ ଭୋଗିବା କଥା ଭୋଗିମୁ ଆଉ। ଯେତେ ବି ଆପଣ ଦେଖିବେ ଦୁଇ ପ୍ରକାର ଆମର କାର୍ଯ୍ୟ ଚାଲୁଛି, ଗୋଟେ ହେଉଛି ଯେଉଁ ପ୍ରୋଟେକ୍ସନ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଉଛି ସେ ସବୁ କାର୍ଯ୍ୟ ଯେଉଁ ଅଛି ଆମର ସର୍ଭେ କଲେ, ତ ଫ୍ଲଡ୍ ପ୍ରୋଟେକ୍ସନ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଗଥର ଡ୍ୟାମେଜ୍ ହେଇଥିଲେ ସେ ଦାଟ୍ ହାଜ୍ ବିନ୍ ରିପେୟାର୍ଡ଼। ତା'ପରେ ଆମର କିଛି ଭାଲ୍ୟୁଡ଼େସନ୍ ପ୍ରକାର କାର୍ଯ୍ୟ ହେଉଛି, ଯେମିତି ଯେଉଁ ଘେରି ରହୁଛି, ଘେରି ଉପରେ ରୋଡ଼ର କାର୍ଯ୍ୟ ଚାଲିବେ, ସେ କିଛି କିଛି ଜାଗାରେ ପେଣ୍ଡିଂ ଅଛି ସେ କଣ୍ଟିନ୍ୟୁସ୍ଲି ଚାଲିବେ, ପରନ୍ତୁ ଯେଉଁ ପବ୍ଲିକ ଯେଉଁ ଅଛି ପବ୍ଲିକର ଯେଉଁ ଅସୁବିଧା ହେବା ପାଇଁ ନା ହଉ, ତା ପାଇଁ ଯେତେ ବି କାର୍ଡ଼ବର ଥିଲା, ଯେତେ ବି ପ୍ରୋଟେକ୍ସନ ଇନଫ୍ରାଷ୍ଟ୍ରକ୍ଚର ଅଛି, ଦାଟ୍ ହାଜ୍ ବିନ୍ କମ୍ପ୍ଲିଟ୍। ବର୍ଷା ସ୍ଥିତି ଅନୁସାରେ କି କେତେ ବର୍ଷା ହେବ ଆର୍ କେତେ ୱାଟର୍ ଲେଭେଲ୍ ରହୁଛି ସେ ଅନୁସାରେ ଭଲ୍ନରେବଲ୍ ପଏଣ୍ଟ ରହୁଛି, ସେ ଉପରେ ଅଲରେଡ଼ି ଆମର ଜୁନ୍ରେ ହିଁ ଆମେ ମିଟିଂ ନେଇଥିଲୁ। ଯେଉଁ ସ୍ପେସିଫିକଲି ଆମକୁ ଗୋଟେ ବେନିଫିଟ୍ ପ୍ରକାରରେ ମିଳିଲା, ଯେଉଁ ମାଇନର ଫ୍ଲଡ୍ ହେଇଥିଲା ଗତ ସାଇକ୍ଲୋନ୍ ପରେ, ସେଠି ଆମେ ଗୋଟେ ଆଇଡ଼ିଆ ପାଇଗଲୁ କି କୋଡ଼ିଏ କୋଡ଼ିଏ ଅର୍ ଭଲ୍ନରେବଲ୍ ପଏଣ୍ଟ ଥିଲା, ତ ସେ ବି ଆମେ ଅଲରେଡ଼ି ପ୍ୟାକ୍ କରିଥିଲୁ। ଘାଇ ମରାମତି କରିବା ଦିଗରେ ପ୍ରଶାସନ ଗୁରୁତ୍ୱ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁର ବିଞ୍ଝାରପୁରରୁ ଗୁଲସାହା ନୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।